ଇଏ ବହୁତ ବର୍ଷ ତଳର କଥା। ଚିଙ୍କି ଆଉ ପ୍ରୀତି ୟୁନିଭର୍ସିଟିରେ ପଢ଼ୁଥିବା ସମୟର ଘଟଣା। ୟୁନିଭର୍ସିଟି ସମୟରେ ପ୍ରୀତି ତ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ସେତେବେଳେ ଆଜିକାଲି ଭଳି ପିଲା ବୁଢ଼ୀ ସ୍ତ୍ରୀ ପୁରୁଷ ସମସ୍ତଙ୍କ ହାତରେ ମୋବାଇଲ ନଥିଲା। ହଷ୍ଟେଲରେ ରହୁଥିବା ପିଲାମାନେ ଦରକାର ପଡ଼ିଲେ ଟଙ୍କା ଦେଇ ଘରକୁ ପାଖ ଟେଲିଫୋନ ବୁଥରୁ ଫୋନ କରୁଥିଲେ। ଆଜିକାଲିକାର ଅନେକ ପିଲା ତ ଟେଲିଫୋନ ବୁଥ୍ କ'ଣ ବୋଲି ବି ଜାଣି ନଥିବେ। ସେ କଥା ଛାଡ଼ନ୍ତୁ, ଆସନ୍ତୁ ଦେଖିବା ହଷ୍ଟେଲରେ ରହୁଥିବା ସେଇ ପ୍ରୀତି କଥା ଆଉ ତା ଫୋନରେ କଥା ହେଉଥିବା ତା ବୋଉ ସହ କିଭଳି ବ୍ୟବହାର ଆଉ କିଭଳି କଥାବାର୍ତ୍ତା ଚାଲିଥିଲା। ହ୍ୟାଲୋ, ହଁ ବୋଉ, ଗୋଟେ ବଡ଼ ଘଟଣା ଘଟିଯାଇଛି। କିନ୍ତୁ ଡରରେ ମୁଁ ତୋତେ ଆଗରୁ ଖବର ଦେଇପାରିନି। ମୋତେ କ୍ଷମା କରିବୁ। କ'ଣ ହେଇଛି ତୋର? ଏତେ ବ୍ୟସ୍ତ ଜଣାପଡ଼ୁଛୁ। ବୋଉ, ମୁଁ ତମମାନଙ୍କୁ ନ ଜଣେଇକି ମନ୍ଦିରରେ ବାହା ହେଇଯାଇଛି। ପରିସ୍ଥିତି ଏମିତି ହେଲା ଯେ ଜଣେଇବାକୁ ସମୟ ହିଁ ପାଇଲିନି। ହଉ, କ'ଣ ହେଇଛି ବୁଝିବା, ତୁ ଚିନ୍ତା କରନା। ହେଲେ ବାପା ବହୁତ ରାଗିବେ, ତୁ ବୁଝେଇବୁ ଟିକେ ତାଙ୍କୁ। ତୁ ଚିନ୍ତା କରନା, ତୋର ବି ହକ୍ ଅଛି ନିଜ ଜୀବନ ସାଥୀ ବାଛିବାର। ତୋ ବାପାଙ୍କୁ ମୁଁ ବୁଝେଇଦେବି। କିନ୍ତୁ ସେ ଅଲଗା ଜାତିର। ଠିକ୍ ଅଛି, ତୁ ଚିନ୍ତା କରନା। କିନ୍ତୁ ସେ ଚାକିରି କରୁନି, ପଢ଼ୁଛି। ଆମେ ଏକା ବୟସର। ହଉ ହେଲା, ତୁ ଚିନ୍ତା କରନା। କିନ୍ତୁ ସେ ଭାରି ଗରିବ ଘରର। ତୁ ଚିନ୍ତା କରନା। କିନ୍ତୁ ତାଙ୍କର ଗାଁରେ ଖାଲି ଗୋଟେ ଛୋଟିଆ ଚାଳ ଘର ଅଛି। ସେଇଟା ବି ୟା ପଢ଼ା ପାଇଁ ବ୍ୟାଙ୍କରେ ବନ୍ଧା ପଡ଼ିଛି। କ'ଣ ହେଲା ସେଠୁ? ତୁ ଚିନ୍ତା କରନା। କିନ୍ତୁ ସେ ବାହା ହେଇଛି ଜାଣିଲେ ତା ବାପା ମା ଘରେ ପୁରେଇବେନି। ତୁ ଚିନ୍ତା କରନା, ନହେଲେ ତମେମାନେ ଆସି ଆମ ଘରେ ରହିବ। କିନ୍ତୁ ଆମର ତ ଗୋଟିଏ ବୋଲି ବେଡ଼ରୁମ୍। ତୁ ଚିନ୍ତା କରନା, ନହେଲେ ତମେ ଦୁଇ ଜଣ ଆସିଲେ ସେଇ ବେଡ଼ରୁମ୍ରେ ଶୋଇବ। କିନ୍ତୁ ତୁ ଆଉ ବାପା କୋଉଠି ଶୋଇବ? ତୁ ଚିନ୍ତା କରନା, ଦରକାର ପଡ଼ିଲେ ବାପା ଦାଣ୍ଡ ଘରେ ଖଟିଆ ପକେଇ ଶୋଇପଡ଼ିବେ। କିନ୍ତୁ ତୁ କୋଉଠି ଶୋଇବୁ? ତୁ ଚିନ୍ତା କରନା, ମୁଁ କୋଉଠି ଥିବି ଯେ ଆଉ ଶୋଇବି। ତୁ ଫୋନ୍ ରଖିବା ମାତ୍ରେ ମୁଁ ବିଷ ଖାଇ ମରିବି। ଶୁଣିଲେ ତ ଆପଣମାନେ ଏ ହାସ୍ୟରସାତ୍ମକ କମେଡ଼ିଟି। ଯଦି ଆପଣଙ୍କୁ ଏହି କମେଡ଼ିଟି ହୃଦୟକୁ ସ୍ପର୍ଶ କରିଛି ତାହେଲେ ଗୋଟେ ଛୋଟ ଲାଇକ୍, ଗୋଟେ ଛୋଟ କମେଣ୍ଟ, ଆଉ ଯଦି ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ନୂଆ ହାସ୍ୟରସାତ୍ମକ କମେଡ଼ି ନେଇକି ଆସୁଛି, ସେଥିପାଇଁ ଅପେକ୍ଷାରେ ରୁହନ୍ତୁ। ଥ୍ୟାଙ୍କ ୟୁ, ବାଏ।